ଦେଖନ୍ତୁ, ଏସ୍ ଆଇ ଗଣେଶ ସିର୍କା, ଯିଏକି ୱେଷ୍ଟ ରିଜନ୍ ସାଇବର ପୋଲିସ ଷ୍ଟେସନ କ୍ରାଇମ୍ ବ୍ରାଞ୍ଚ CID CB ରୋଡ୍ ମୁମ୍ବାଇ, ସେ ଆଜି ସକାଳୁ ଆସି ପହଞ୍ଚିଲେ ଏବଂ ଆମର ବ୍ରଜରାଜନଗର ଇନ୍ସପେକ୍ଟରଙ୍କ DSP ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ପାଖରେ ତାଙ୍କର ରିକ୍ୱେଷ୍ଟ ପ୍ଲେସ୍ କଲେ ଯେ ତାଙ୍କର ଏଇ କେସ୍ରେ, ତାଙ୍କର ଯେଉଁ କେସ୍ ହେଇଛି 1/22, ସେ କେସ୍ରେ ଆକ୍ୟୁଜ୍ ନିରଜ ସିଂଙ୍କୁ ଆରେଷ୍ଟ କରିବା ପାଇଁ, ଏବଂ ସେଇ ରିକ୍ୱେଷ୍ଟ ପାଇଲା ପରେ ପୋଲିସ ଆସିଷ୍ଟାନ୍ସ ତାଙ୍କୁ ସବୁ ଦିଆହେଇଥିଲା ଏବଂ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇ କୋର୍ଟରେ ପ୍ରୋଡ୍ୟୁସ୍ ହେଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ବମ୍ବେ ପୋଲିସ ତାଙ୍କୁ ନେଇକି ଯାଉଛନ୍ତି।